ମୋହନା ଦୋଳ ସମସ୍ତଙ୍କ ପାଇଁ ମୁଁ କାଳ ସଂକ୍ଷେପରେ କରିଦେବି ଖେଳ ମୋ ସାଙ୍ଗରେ ଯିଏ ଲାଗିବ ଶଳା ଉପାରିଦେବି ତା ଡାଳ ମୂଳ ଚେଳ କାହାରିକି ଛାଡ଼ିବିନି ଏମିତି ସମସ୍ତେ ଗୋଟି ଗୋଟି ହେଇ ଏ ଗୋପ ଗାଁ ଦାଣ୍ଡରୁ ଚାଲିଯିବେ ଚାଲିଯିବେ ତାପରେ ତମେ ମରୁଭୂମିର ଓଟ ପାଲଟିକି ଏଠି ବସିଥିବ ଏ ଝୁମୁରି ଝୁମୁରି ଘର ଦ୍ୱାରା କଣ ମେଲା କରିଦେଇକି କୁଆଡେ ଯାଉଛୁ ସଂକ୍ଷେପରେ ତମେ ଯେମିତି ରାତି ପାଇଲା ବେଳକୁ ଇଆ ତା ଘର ଭାଙ୍ଗିବାକୁ ଯାଉଛ ମୁଁ ସେମିତି ଯାଉଛି ସମସ୍ତଙ୍କ ଘର ସଜାଡ଼ିବା ପାଇଁ ଆଉ ତୋତେ ତ ଭିଟାମିନ ଅଭାବ ହେଲାଣି ଆଉ ଚୁପ୍ ଧରେ ଘର ଭିତରେ ଜାଣିଲେ ଦେଖିବେନି ମୁଁ ସୁଧୀର ଭାଇ ଘରକୁ ଯାଉଛି ଆଉ ତୁ ଜାଣିପାରୁନୁ କଣ ଆଉ ତୁ ତ ସବୁ ଜାଣିଛୁ ଆଉ ସୁଧୀର ଭାଇ ଘରକୁ ଯାଉଛୁ ତ ସାମ୍ନାକୁ ଅନେଇଲୁ କଣ ଲେଖା ହେଇଛି କାହିଁବା କଣ ଯଦି ଗୋଟା ବ୍ରହ୍ମଚାପୁଟା ଯେ ଏମିତି କଣ ହଉଛୁ ବେ ସିଧା ଅନା ବେ ଏଡେ ଏଡେ ଅକ୍ଷରରେ ଲେଖା ହେଇଛି ଏଠି ଘର ଭଡ଼ା ଦିଆଯାଏ ଅନେଇଲ ବାପା ତମେ ଯୋଉ ଗାଁରେ ରହିବ ନା ରାତି ପାଇଲା ବେଳକୁ ସେ ଗାଁଟାକୁ ପୁରା ଶୂନ ମୁଣ୍ଡ କରିକି ରଖିଦେଇଥିବ ଝୁମୁରି ଝୁମୁରି କିଲୋ ମୁଁ ଏଇଠି ଅଛି ଆଲୋ କୁଆଡେ ଅଛୁ କେଜାଣି ଆଲୋ ଷୋଳ ଟିଫ ଗୁଣ ଆସି ତତେ ଛୁଇଁ ଗଲା ପରେ ଭଲ ମୁଁ ପାଇଲି ଚଉଦିନ ହସୁଥିଲୁ ଟିକେ ଟିକେ ଲାଟିନ ଗଲୁ ଟିକେ ଟିକେ ତତେ ମୁଁ ଦେଖିଲି ସେଇଦିନ ସେଇଦିନୁ ପାଗଳ ହେଇଛି ଏଇ ମନ ଭାବୁଛି ମୁଁ ତୋ କଥା ରାତି ଦିନ କିଲୋ ଏଠି ଗୋଟେ କି ଠିଆ ହେଇଛି କିଲୋ କାଇଁ ଶଳା ତତେ କଣ ଅନ୍ଧାର କଣା ରୋଗ ହେଲାଣି ନା କଣ ତମେ କୁଆଡେ ଯାଇଥିଲ ମ କୁଆଡେ ଯାଇଥିଲି କଣ ତତେ ଖୋଜିବା ପାଇଁ ମୁଁ ବା ସୁଧୀର ଭାଇ ଘରକୁ ଯାଇଥିଲି ଇରେ ଏ ଶଳାକୁ ବି ସୁଧୀର ନିଶା ଧରିଛି ଶଳା ମିଳିମିଶିକି ଗୋଟା ଦଳ ଗଢିଛ ଆଉ ଏଇଟା କୋଉ ଭିକାରୀ କହନି କୋଉଠି ଭିକାରୀଟା ହେଇଛି ନା କଣ ଆଠଣା ଅଛି ତାକୁ ଦେଲୁ ସେ ପଳେଇ ଯାଉ ଯା ସେ ପ୍ରଭୁ ବାପା ବାପା ନା କଦଳୀ ଚୋପା ବାପା ବାପା ଏବେ ପୁଲିସ ବାଲା ମୁଁ ବାପା ତତେ ଭଲରେ କହୁଛି ଏ ଶୁଣ ଏଥର ମୁଁ ଯାହା କହିବି ସେ ସେୟା କରିବ ସଂକ୍ଷେପରେ କହିଲୁ କହିବି କହିବି ତ ଆଲୋ ଝୁମରି ତୁ ଆ ଚାଲିଆ ଚାଲିଯିବ ଦୋଳ ମହାନ୍ତିର ଶଳା ସେଇଠି ଠିଆ ହେଇକିରି ତା ଗୋଡ଼ ଗୋଦରା ହିଁ ଏହୁ ମୋଟ ହେଇଯିବ ପଛେ ଦେଖୁଛୁ ମତେ ଟାଟା ଦେଖିବୁ ଇରେ ହେ କାଶିଆ ଇରେ ଶଳା ଏଇଟା ସେଇ ପୁରୁଣା ୱାରେଣ୍ଟ ନା କିଛି ନୂଆ ଯୋଜନା ଘିନିକିରି ଆଇଛୁ ନୂଆ ଯୋଜନା ଦ୍ୟାଟ୍ ଇଜ୍ ନୂଆ ଯୋଜନା ଇନଫର୍ମ ଟୁ ଇଣ୍ଟରନ୍ୟାସନାଲ୍ ଟୁ ବ୍ୟୁଟିଫୁଲ୍ ଇଣ୍ଟରନ୍ୟାସନାଲ୍ ବାଏ ଏଇଟା ବିଜୁ ପଟ୍ଟନାୟକ ପକ୍କା ଘର ଯେଉଁ ତମେ ଲୋକଙ୍କୁ ଠକିକିରି 20,000 ଟଙ୍କା ଲେଖା ଖାଇନଥିଲ ଇଏ ସେଇ ୱାରେଣ୍ଟ ଦ୍ୟାଟ୍ ଇଜ୍ ବାପା ଏ ଶଳା ୱାରେଣ୍ଟ ଦେଖଉଛୁ କେଇ ଥର ଦେଖେଇଲୁଣି ରେ ଶଳା ମୁଁ କଣ ତୋ ଅଜା ଚିହ୍ନିଛୁ ମତେ ବତା ଫାଡ଼ିଲା ଭଳିଆ ଶଳା ତତେ ଫାଡ଼ି ପୁଣି ୱାରେଣ୍ଟ ଚାଲ ଯିବା ଝୁମୁରି ଯାଉଛୁ ଆଉ ତୁ ଫେରିବୁନୁ ଯଦି ବେଶୀ ରାତି ହବ ଟ୍ରେନ ଲାଇନ ତଳେ ରାତିଟା କଟେଇ ଦବୁ ଚେଷ୍ଟା କରିବି ଯା ଯା